ବ୍ରହ୍ମପୁର ଗେଟ୍ ବଜାର ମା କୁଠାରୀ ମନ୍ଦିରର ପୂଜାରୀଙ୍କ ଉନ୍ମକ୍ତ କାଣ୍ଡ। ମନ୍ଦିର ଦୀପ ପକାଇ ଦୁଇଟି ଦିୱାନ ସୋଫାରେ ନିଆଁ ଲଗାଇଦେଲେ। ଏହି ଘଟଣାରେ ଅଳ୍ପକେ ବର୍ତ୍ତିଲେ ଦୃଷ୍ଟିହୀନ ବ୍ୟକ୍ତି। ସିସିଟିଭିରେ ଧରାପଡ଼ିଲା ପୂଜାରୀଙ୍କ କାଣ୍ଡ। ନିଜେ ନିଆଁ ଲଗାଇ ଘଟଣାକୁ ଅନ୍ୟ ରୂପ ଦେବା ପାଇଁ ଯାହା ଚେଷ୍ଟା କରୁଥିଲେ, ଯାହାକି ଫସର ଫାଟିଛି। ସୂଚନା ଅନୁସାରେ ଘଟଣା ଘଟିଛି ଆଜି ଭୋର ପାଖାପାଖି 5:15 to 5:30 ମଧ୍ୟରେ। ସକାଳୁ ମନ୍ଦିରର ପୂଜାରୀ ରାମଚନ୍ଦ୍ର ବେହେରା ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଆଉ ଏହି ସମୟରେ ମନ୍ଦିର ଭିତରେ କଲ୍ୟାଣ ମଣ୍ଡପର ଦୁଇଟି ଦିୱାନ ସୋଫା ପଡ଼ି ରହିଥିଲା। ପୂଜାରୀ ରାମଚନ୍ଦ୍ର ଦୁଇଟି ଜଳନ୍ତା ଦୀପ ଆଣି ସେଥିରେ ପକାଇ ଦେଇଥିଲେ। କିଛି ସମୟ ପରେ ତାହା ହୁତୁତ ହୋଇ ଜଳିଥିଲା। ଏହି ସମୟରେ ଜଣେ ଶ୍ରଦ୍ଧାଳୁ ମନ୍ଦିରକୁ ଆସିବା ବେଳେ ଏହା ଦେଖି ଆଖପାଖ ଦୋକାନୀଙ୍କ ସହାୟତାରେ ନିଆଁ ଲିଭାଇଥିଲେ। ତେବେ ପାଖରେ ବସିଥିବା ଜଣେ ଦୃଷ୍ଟିହୀନ ବ୍ୟକ୍ତି ଏହି ନିଆଁ କବଳରୁ ଅଳ୍ପକେ ବର୍ତ୍ତିଥିଲେ। ତେବେ ପୂଜାରୀ ଜଣକ ନିଜେ ନିଆଁ ଲଗାଇ ଦୀପ ନିଆଁରେ ଭୁଲ ବଶତଃ ବା କୌଣସି ଭକ୍ତ ଜଳାଇ ଦେଇଥିଲା ଭଳି ରୂପ ଦେବାକୁ ଚେଷ୍ଟା କରିଥିଲେ ସେ, କିନ୍ତୁ ସିସିଟିଭି କ୍ୟାମେରା ହାତରେ ଧରାପଡ଼ିଛନ୍ତି।